ଯାଜପୁର ଜିଲ୍ଲା ଛତିଆ ପ୍ରସିଦ୍ଧ ଛେନା କାକରା। ଜିଲ୍ଲା ହେଉ କି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ଥାଏ ଛେନା କାକରା। ଛତିଆ ବଟମନ୍ଦିର ଦର୍ଶନ ସାଙ୍ଗକୁ କାକରା ଖାଇବା ସହ କାଗଜ ଠୁଙ୍ଗାରେ ପ୍ୟାକେଟ କରି ଘରକୁ ନେବା ଏ ପରମ୍ପରା ତ ଚାଲିଛି। ଛୁଆଠୁ ବୁଢ଼ା ହୁଅନ୍ତୁ ବା ଯୁବକଠୁ ଯୁବତୀ ହୁଅନ୍ତୁ, ସମସ୍ତଙ୍କ ପସନ୍ଦ ଥାଏ ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ ଛେନା କାକରା। ଆପଣ ଭୁବନେଶ୍ୱରରୁ ବାହାରି କଲିକତା ଯିବା ହେଉ କିମ୍ବା ବାଲେଶ୍ୱରରୁ ବାହାରି ବ୍ରହ୍ମପୁର ଯିବା ହେଉ, ଜାତୀୟ ରାଜପଥ କଡ଼ରେ ପଡ଼ିଥାଏ ମାଳିକା ବର୍ଣ୍ଣିତ ଛଟିଆ ବଟ ମନ୍ଦିର, ଏବଂ ଠିକ୍ ମନ୍ଦିର ସାମ୍ନାରେ ଚମ୍ପାପୁର ଯିବା ରାସ୍ତାରେ ପଡ଼େ ରଞ୍ଜୁ ଭାଇଙ୍କ ଗରମ ଗରମ ଛେନାପୁର ମିଶା କାକରା। ଗରମ ଫୁଟିଲା ତେଲରେ ଛଣା ହୋଇ ପ୍ରସ୍ତୁତ ଥାଏ ଛେନା କାକରା। ଗୋଟିଏ ଖାଇଲେ ପେଟ ଭରେ ସିନା, ହେଲେ ମନକୁ ମିଳେନି ଶାନ୍ତି, ଇଚ୍ଛା ହୁଏ ଆଉ ଗୋଟିଏ ଖାଇବା ପାଇଁ। ଦୀର୍ଘ ବର୍ଷ ଧରି ଦୋକାନକୁ ଆସୁଥିବା ଗରାଖ କ'ଣ କୁହନ୍ତି ଶୁଣନ୍ତୁ। ଗୋଟେ ଦୁଇଟା କାକରା ଭିତରେ ମନ ଶାନ୍ତି ହୋଇଯାଏ, ବେଶୀ ଖାଇବାକୁ ଇଚ୍ଛା ହୁଏ ନା, ବା ଛେନା କାକରା ବଢ଼ିଆ ହୁଏ। ଆମେ ଯେତେବେଳେ ଆସୁ ଏଠି ଗାଡ଼ି ଅଟକୁ, ବାସ୍ କାକରା ଖାଇପିକି ଏଠୁ ଯାଉଁ। କାକରା ବିଷୟରେ ଗୋଟେ ଦୁଇ ପିସ୍ ପରେ ଆଉ ଖାଇବାକୁ ଇଚ୍ଛା ହେବନି, ମାନେ ଫୁର୍ ଭରପୁର। ଆମେ କିଛି ତୁଳନା ନାହିଁ, 10 ଟଙ୍କା ଦାମ କିନ୍ତୁ ତା ହିସାବରେ 20 ଟଙ୍କାରେ ଆମେ ବହୁତ ମନ ଶାନ୍ତି ବହୁତ। ଏଇଟା ଏ ତ ଓଡ଼ିଶା ବିଖ୍ୟାତ, ଆଜି ଆମ ଛୁଆ କାଳରୁ ଆମେ ଏ କାକରା ଖାଇ ଆସୁଛୁ, ଆଉ ବହୁତ ଟେଷ୍ଟ ଏ କାକରା, ଆଉ ବହୁତ ସ୍ୱାଦିଷ୍ଟ ବି ଭଲ ଲାଗେ ଖାଇବା ପାଇଁ। ଆମେ ଛୁଆବେଳରୁ ହିଁ କାକରା ଆସିଲେ ବି ଆମେ ଏଇଠି ଖାଉ ଛତିଆରେ। ଏଇଟା ଠିକ୍ କଥା, ଏଇଟା ଏତେ ମାନେ ଆର ଆକାର ଅଛି, ବହୁତ ବଡ଼ ଆକାରରେ ଅଛି, ଯାହାକି ଗୋଟେ ଖାଇଲେ ବି ଆପଣଙ୍କର ଭୋକ ମେଣ୍ଟିଯିବ। ରଞ୍ଜୁ ଭାଇଙ୍କ ନାମରେ ଥିବା ଏହି ଦୋକାନ ଏବେ ପୁରୁଣା ହେଲାଣି ସତ, ହେଲେ ଦୋକାନ ଦାୟିତ୍ୱ ବୁଝନ୍ତି ରଞ୍ଜୁ ଭାଇଙ୍କ ସାନ ଭାଇ ସରୋଜ ସାହୁ। ଦୀର୍ଘ 150 ବର୍ଷରୁ ଆରମ୍ଭ ହୋଇଥିବା ରଞ୍ଜୁ ଭାଇଙ୍କ ଛେନା କାକରା ଦୋକାନ ଛତିଆ ଅଞ୍ଚଳରେ ପ୍ରଥମ ସତ, ହେଲେ ଏହା ବେଶ କମ୍ ଦିନରେ ଭଲ ନାମ କରିବା ସହିତ ବେଶ ପରିଚିତ ଓ ପ୍ରଶଂସା ସାଉଁଟି ସାରିଛି। ଦୋକାନ ମାଲିକ କୁହନ୍ତି, କାକରା ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସାମଗ୍ରୀ ପ୍ରଥମେ ପାଣି ଗରମ ହୋଇ ଫୁଟାଯାଏ, ଆବଶ୍ୟକ ଅନୁଯାୟୀ ଚିନି ଲୁଣ ପକାଇ ପରେ ପରେ ମଇଦା ପକାଇ ଜନ୍ତାଯାଏ, ପରେ ଛେନାପୁର ପ୍ରସ୍ତୁତ ପାଇଁ ଗୋଲମରିଚ ଗୁଜୁରାତି ଦେଶୀ ଛେନା ଆବଶ୍ୟକ ଥାଏ, ୟା ପରେ ଦହି ଛେନା ପୁର ପ୍ରସ୍ତୁତ ହୋଇ ଜନ୍ତା ମଇଦାକୁ ଗୋଲ ଗୋଲ କରି ତା ଭିତରେ ପୁର ମିଶାଇ କାକରା ପ୍ରସ୍ତୁତ କରାଯାଏ। ଗରମ ହୋଇଥିବା ତେଲରେ କାକରା ଛଣାଯାଏ, ପ୍ରସ୍ତୁତ ହୋଇଗଲା ରଞ୍ଜୁ ଭାଇଙ୍କ ଛେନା କାକରା। ଆସନ୍ତୁ କାକରା ଖାଇବା, ତାପରେ ମଜା ଜାଣିବା। ଆହ କି ସ୍ୱାଦ, ସତରେ ବେଷ୍ଟ ରଞ୍ଜୁ ଭାଇଙ୍କ ସୁଆଦିଆ କାକରା। ଆପଣମାନେ ବି ହାତ ଛଡ଼ା କରନ୍ତୁ ନାହିଁ, ପରିବାର ଲୋକଙ୍କୁ ସାଙ୍ଗରେ ଧରି ପହଞ୍ଚି ଯାଆନ୍ତୁ ରଞ୍ଜୁ ଭାଇଙ୍କ କାକରା ଦୋକାନରେ। କାକରା ପ୍ରସ୍ତୁତ ହୋଇ ବସ୍ ମାଧ୍ୟମରେ ମଧ୍ୟ ବାହାର ସ୍ଥାନକୁ ପଠାଯାଏ। ଦୋକାନ ମାଲିକ ଓ କାକରା ପ୍ରସ୍ତୁତ କରୁଥିବା ମିସ୍ତ୍ରୀ କ'ଣ କୁହନ୍ତି ଶୁଣନ୍ତୁ। କାକରା ଆଜ୍ଞା ଯନ୍ତିଛି, ସିରା ଦିଆହେବ, ପାଣି ଦିଆହେବ, କ୍ଷୀର ଦିଆହେବ, ଦିଆ ହେଇ ଯନ୍ତା ହେବ ଆଜ୍ଞା, ଯନ୍ତା ହେଇ ଦଳା ହେବ, ଦଳା ହେଇକିରି କାକରା ତିଆରି ହେବ ଆଉ। ତାପରେ କାକରା ଆଜ୍ଞା ବହୁତ ଲୋକ ରହୁଛି, ଆମର ଦିଲ୍ଲୀ ଆଗେ କାକରା ଯାଉଛି ଆଜ୍ଞା, ପୁରା ଛେନାପୁର ଗୋଲମରିଚ ଦିଆହେଉଛି ଛେନାପୁରରେ। ତାପରେ ଗୁଜୁରାତି ନଥିଲେ ଗୁଜୁରାତି ଦିଆହେଉଛି, ଆଉ କାକରା ତ ଆମର ଚାରିଆଡ଼େ ଯାଉଛି, ଲୋକ ଆମର ଲାଇନ୍ ଲାଗିକିରି କାକରା ନେଉଛନ୍ତି। ରଞ୍ଜନ କୁମାର ସାହୁଙ୍କ ନାଁରେ ଦୋକାନ ଚାଲିଛି, ଆମର 150 ବର୍ଷର ଦୋକାନ, ଆଉ ପ୍ରଥମତଃ ଛେନା କାକରା ଆମେ ଆରମ୍ଭ କରିଥିଲୁ ଛତିଆରେ, ତେଣୁ ଲୋକମାନଙ୍କର ପସନ୍ଦ ହେଉଛି, ଲୋକମାନେ ଖାଇକିରି ତାର ଟେଷ୍ଟ ଅନୁଭବ କରୁଛନ୍ତି, ସେଥିଯୋଗୁଁ ଆମକୁ ଟିକେ ଭଲ ଲାଗୁଛି। ଲୋକ ଏଠିକି ଆମକୁ ଆସୁଛନ୍ତି, ଦୋକାନକୁ ଆସୁଛନ୍ତି, ପ୍ରଶଂସା ମିଳୁଛି, ଏଇଟା ସବୁଠୁ ବଡ଼ କଥା ଆଉ। ସମସ୍ତେ ତ କାକରା କରୁଛନ୍ତି, କିନ୍ତୁ ଯିଏ ଯେଉଁଠି ପସନ୍ଦ କରୁଛନ୍ତି, କିନ୍ତୁ ଆମ ଦୋକାନ ପସନ୍ଦଟା ଅଲଗା ପ୍ରକାର ଲୋକ କରୁଛନ୍ତି। ବହୁତ ଆଡ଼େ ଆମର ବହୁତ ଆଡ଼େ ଯାଉଛି, ଆପଣଙ୍କର ବଡ଼ ବଡ଼ ପ୍ରାୟ ଭୁବନେଶ୍ୱର କିଟ୍ କଲେଜ, ଆଉ ଆମର ଡ୍ରିମ୍ସ, ଆଉ କୋରାପୁଟରୁ
कलिकता बहुत आड़े जाऊँ आम सप्लाई भी बहुत आड़े कर बस रे भी पठाऊ जाऊँ सब सुआदिया गरम गरम नाली नाली दिशुथिबा छेना काकरा प्रति कहार बा लोभ न हेबो आसंतु मिलीमिसी मजा नेबा बड़चणारो पवित्र समलंकरी रिपोर्ट अर्गस न्यूज़।